आपड़ इन्वेस्टिगेशन परे पचारी परिबे बीजी तू किछि बुझी पारुछु ना नाही मामा श्रुति मन को आसी नथिला पुलिस कर किछि इन्फॉर्मेशन दरकार थला सेति पाई मु ताकु आनी थिली प्लीज बीजी ये सब मते जमा भल लागुनि एटा गोटे इंसिडेंट आगे से मानु को इन्वेस्टिगेशन करबा को दिया तमे बुझी पारलु मामा से कथा मते तो जमा बुझबा को चेष्टा करना ए सब जिंस को एटी बंद करबा को दे सर इन्वेस्टिगेशन बंद करंतु देखंतु कोऑपरेट करंतु सर प्लीज पापा भलई गला परे आपण जा स्टेट नेबे गुटे मिनट सर जेते थर गीतार बाहाघर ठीक होउची किछि ना किछि अघटन निश्चय घटुची आगो थर को गीतार देह खराब हो गला आउ एबे समुदि मरण सह संग्राम करुछंती के जणि मो छियो बाहाघर बळे एमिति काहि कि सब होउची किछि बे बुझी पारुनी आंटी काहे कि आपण एते चिंता करुछंती गीता बीजी एमिति भी स्वामी स्त्री हे सारी छंती से माने खाली शुभ मुहूर्त देखि बेदी रे बसी कि बाहा हे गला मात्र के से माने को बाहा घर काम सरी जीवो आंटी थरे मात्र सूर्य प्रकाश अंकल उठि जांतु आपण देखिबे आंटी से जमा भी चुपचाप रहिबेनी आंटी आपण भलो भाबर जानि छंती तांको दिजन कर बाहा घर अंकल फिक्स करले देखिबे आपण से टिके भलो हे गेले कहबे गीता बिजर बाहा घर शीघ्र करबा पई के जानी भगवान काहे के मो छियो जीवन रे एमिति परीक्षा करूछंती मु केछि भी बुझि पारुनी आमो समुदी भगवान को परि मणिस तांकर की अवस्था हे जी आंटी भगवान कहर हाथ छाड़ंतेनी सब ठीक है जी हे भगवान दया कर मो झीर घर संसार को बचे दियो प्रभु सब ठीक करी दियो बाबा को जीवन रो काहे के मारिबा को चेष्टा कला तांको सह से आमो को भी टारगेट काहे के करि नथिबो से श्रुति को किडनैप करि छि माने से निश्चय आमो घर को भी टारगेट करि थिबो सासु मा सेति पई कहो छि श्रुति कोऑपरेट करिबा निहाति दरकार मु श्रुति को ए विषय भल भाव बुझे देवी श्रुति अल्प किसी इनफर्मेसन दे पुलिस काम अति सहजरे करें मामा मु सब इन्वेस्टिगेशन रेडी अच्छी गुड गुड मैडम थैंक यू मैडम मो तंकर पूर्व रिकॉर्ड सब देखी मु काली आसीबी सब क्रिमिनल रिकॉर्ड नहीं कि आसीबी मु आपण आइडेंटिफाई करिवे तापरे आमे आमो इन्वेस्टिगेशन रे प्रोसीड करिबु थैंक यू सर थैंक यू मैडम
ଭାନୁମତୀ, ତୋ ଝିଅ ଗୋଟାଏ ବଡ଼ ଗୁଣିଆ ହେଇଗଲାଣି ମୋତେ ଲାଗୁଛି। ଦେଖୁନୁ ଡାହାଣୀକି ଝାଡ଼ିଲା ଭଳିଆ ମନ୍ତ୍ର କେମିତି ହାତରେ କରୁଛି। ମାତା ଶ୍ରୀ ମାତା, ଭାଇ ପ୍ଲିଜ। ଆସିଲା ଭୂତ ଆସିକି ତୋ ପେଟିରେ ପଶିଲା ନା ନାହିଁ? ଆସିଲା, ଏବେ ଆମେ ନିଶ୍ଚୟ ଜିତିଯିବା। ମାମା ଆସିଲା ଠିକ ଟାଇମ୍ରେ, ଷଣ୍ଢ ପୁରୀ ଉପରେ ଆସିକି ତୋ ଯା କଥା ଆଣି ଯା। ଆରେ ବାପା, ଖାଇଲୁ ତ? ହଁ ମାମା, କେବଳ ତମରି କଥା ମାନି ମୁଁ ଖାଇକି ଆସିଲି। ଏବେ ତମକୁ ମୋ କଥା ମାନିବାକୁ ପଡ଼ିବ। କ'ଣ ବିଜି? କିଛି ନାହିଁ ମାମା, ସକାଳୁ ଏପଟ ସେପଟ ହେଇ ପୁରା ଟାୟାର୍ଡ ହେଇଗଲଣି ତମେ, ସେଥିପାଇଁ ଘରକୁ ଯାଉ ମାମା। ବିଚାରି ତୋ ମାମା ସିନା ଘରକୁ ଯିବ, ତା ମନଟା କ'ଣ ଘରେ ଲାଗିବ? ତା ମନ ଏଇଠି ତୋ ବାପା ପାଖରେ ରହିବ। ତା ଛଡ଼ା ମୁଁ ଅଛି, ଶ୍ରୁତି ଅଛି, ସମସ୍ତେ ଅଛନ୍ତି, ତମେ ଦୁଇଜଣ ଘରକୁ ଯାଅ। ଯା, ଶ୍ରୁତି ବହୁତ ଦୁର୍ବଳ ହେଇଗଲେଣି, ତମେ ଜାଣିନ କି ଦାରା ଅଙ୍କଲ, ଶ୍ରୁତି କିଡନାପ ହେଇଥିଲେ, ତାଙ୍କୁ ଏବେ ରେଷ୍ଟ ଦରକାର। ପ୍ଲିଜ ତମେ ତାଙ୍କୁ ସାଙ୍ଗରେ ନେଇଯାଅ। ଶ୍ରୁତି କ'ଣ ପ୍ଲାନ୍ କରୁଛି? ଯଦି ସିଏ ବାହାରକୁ ଯିବ ତାହେଲେ କେମିତି ହବ? ସେ କଥା ନୁହଁ ମାଗିତା, ଶ୍ରୁତି ଘରକୁ ଗଲେ ବି ତାକୁ ନିଦ କେମିତି ହବ? ବିଚାରୀ ବହୁତ ଡରି ଯାଇଛି, ତାପରେ ତା ପାପାଙ୍କର କାଳେ କ'ଣ ହେଇଯିବ ତାର ଭୟ ବି ଅଛି। ମୁଁ, ଶ୍ରୁତି, ଭାଇ ଏଇଠି ରହିବୁ। ମାମା ନାଇଁ, ମାମା ମୁଁ ଗୀତା ଏଇଠି ଅଛୁ। ନାଇଁ ଧନବିଜୀ, ମାମା ଭାଇ ଯାହା କହୁଛନ୍ତି ଠିକ କଥା, ଭାଇ ପାପାଙ୍କ ସହ ରହିଲେ ଆମକୁ କିଛି ବି ଟେନସନ ନାହିଁ। ଭାଇ ଏଠି ରୁହନ୍ତୁ, ଆମେ ଚାଲ ଘରକୁ ଯିବା। ଓକେ ଧନ, ବିଜି ଏବେ ଆମେ ସବୁ ଘରକୁ ଯାଉଛୁ। ଓକେ ମାମା, ଟେକ୍ କେୟାର, ଆରାମରେ ଶୋଇପଡ଼ିବ, କିଛି ବି ଚିନ୍ତା କରିବନି, ବାପାଙ୍କ ପାଖରେ ରହି ମୁଁ ତାଙ୍କର କେୟାର ନେବି। ସେତିକି ଦରକାର ଧନ, ତୋ ପାପା ଯେତେ ଶୀଘ୍ର ଭଲ ହେଇ ଘରକୁ ଫେରି ଆସନ୍ତୁ, ମୋର କିଛି ଦରକାର ନାହିଁ। ତୁ ବି ତ କେୟାର ନବୁ ଧନ, ତୁ ଟିକେ ଖାଇବୁ, ଯେତେବେଳେ ଟିକେ ନିଦ ଆସିବ ଶୋଇବୁ, ଗୀତାକୁ ଜଗିବାକୁ କହିବୁ, ଗୀତା ଯତ୍ନ ନବୁ। ତୁ ବି ମା ଗୀତା, ତତେ ଯେତେବେଳେ ବି ନିଦ ଆସିବ ତୁ ବିଜିକି ଡାକିବୁ, ଦି ଜଣ ନିଜ ହେଲ୍ଥ କେୟାରରେ ଇଗ୍ନୋର କରିବନି। ଠିକ ଅଛି ଶାଶୁମା, ଆସୁଛି ଧନ, କେୟାର ନବୁ ଟିକେ ବିଜୟ ତାର। ଗୀତା ରହିଲି ରେ ମା। ଶ୍ରୁତି ଏବେ କହ, କ'ଣ ତୋର ପ୍ଲାନ? ନାଇଁ ଲୋ ଭାଇ, ଇଏ ଆଉ କ'ଣ ପ୍ଲାନ୍ କରିଥାଉ? ତୁ ଭାବୁଛୁ ବିଜୟ ଘରକୁ ଯିବା ପ୍ଲାନ୍ କରିଥିଲା, ବିଜୟ ତ ଘରକୁ ଗଲା, ଆ ମୁଣ୍ଡରେ ଆଉ କ'ଣ ଆସିବ? ନାଇଁ, ସେ ଆମକୁ ଘରକୁ ଯିବା ପାଇଁ କହିଲା, ବହୁତ ଭଲ କଲା, ସେଥିପାଇଁ ଆମ ପ୍ଲାନ୍କୁ ଏକ୍ସପ୍ଲେନ୍ କଲେ ବି ସେ ବିଜୟ ଆମକୁ କେବେ ହେଲେ ବି ଡାଉଟ୍ କରିବନି। ଏବେ ତୋ ପ୍ଲାନ୍ କ'ଣ ଅଛି କହ? ଏବେ ତମେ ଦୁଇ ଜଣ ଘରକୁ ଯାଅ। ଇଟ୍ସ ଭେରି ଗୁଡ୍ ଆଇଡିଆ, ତୁ ଚାଲେ ଆମେ ଦୁଇ ଜଣ ଘରକୁ ଯିବା, ରୁକୁକୁ ଫୋନ୍ କର, ସେ ବିରିୟାନୀ ରଖିଦେବ ଖାଇବା, ଯାହା ବଳିବ ପାର୍ସଲ ନେଇ ଆସିବା। ସେଥିପାଇଁ ମୁଁ କହୁଥିଲି ଭାନୁମତୀ, କ୍ଷୀର ଖିଆ ଛୁଆଟା ସେତେବେଳେ କ'ଣ କହୁଥିଲା, ମୁଁ ମାରିଦେବି ମୁଁ ମାରିଦେବି, ଘୋଷି ହଉଥିଲା ଏ ଶବ୍ଦଟାକୁ, ଏବେ ଆମ ଘରକୁ ଯିବାକୁ କହୁଛି। ଆମେ ଘରକୁ ଗଲେ ତୁ କାହାକୁ ମାରିବୁ? ତମେ ଟିକେ ଚୁପ୍ ରହିବ ମାମୁଁ, ମୁଁ ଦୁଇ ଜଣ ଗୁଣ୍ଡାଙ୍କୁ ଡାକିଛି, ସେମାନେ ଡକ୍ଟର ଗେଟ୍ଅପ୍ରେ ଆସିବେ। ବିଜୟ ତମେ ବହୁତ ଥକିଗଲଣି, ଟିକେ ଶୋଇପଡ଼। ଚିନ୍ତା କରନି ଗୀତା, ତମେ ଥକିଗଲଣି, ତମେ ଶୋଇପଡ଼। ନାଇଁ ବିଜୟ, ମୁଁ ଏବେ ଶୋଇବିନି, ମୋର ଏବେ ଶୋଇବାରେ ଅଭ୍ୟାସ ବି ନାହିଁ, ତମେ ଟିକେ ଶୋଇପଡ଼, ଠିକ୍ ସେ ନ ଶୋଇଲେ ତମକୁ କମ୍ଫର୍ଟ ବି ଲାଗିବନି, ପ୍ଲିଜ୍ ଟିକେ ଶୋଇପଡ଼।